ଆଜି ସକାଳୁ ସକାଳୁ ସ୍ୱାମୀ ଧରେଇ ଦେଲେ ଝାଡ଼ୁ। କହିଲେ ଘର ଝଡ଼ାଝଡ଼ି କରୁନ, ଅପରିଷ୍କାର ହେଇଛି। ଓହୋ କି କଷଣ। ସ୍ୱାମୀଙ୍କ କଥାକୁ ଶିରଧାର୍ଯ୍ୟ କରି ମୁଁ ଚାଲିଲି ଝାଡ଼ିବାକୁ। ଏଇ ମାଙ୍କଡ଼ସାମାନଙ୍କ ପ୍ରାଦୁର୍ଭାବ ପାଇଁ ବହୁତ ଫାନ୍ଦ ହେଇଯାଇଥିଲା। ତାପରେ ମୁଁ ଚାଲିଲି ଗୋଟିଏ ଖରାପ ଡ୍ରେସ୍ ପିନ୍ଧି ଝାଡ଼ୁ ଭଳି ଚୁଟି ନେଇ। ଆଉ କ'ଣ ଫ୍ୟାସନ୍ ହେଇ ଘର ଝାଡ଼ୁ ମାରିଥାନ୍ତି କି? ତାପରେ ସବୁ ମୁଁ ଝାଡ଼ି ଝୁଡ଼ି ଦେଇ ଜିନିଷ ସବୁ ସଜେଇ ଦେଲି। ହାୟ ହାୟରେ ଜୀବନ, ଇଏ କି ପରିବର୍ତ୍ତନ। ବାହାଘର ପୂର୍ବରୁ ଯଦି ଏମିତି କାମ କରିଥାନ୍ତି ଆଉ କେହି କହିନଥାନ୍ତେ କି ଶାଶୁଘରେ ଯାଇ କ'ଣ କରିବୁ ବୋଲି। ତାପରେ ଜିନିଷ ସବୁ ମୋ ହିସାବରେ ସଜେଇ ଦେଲି। ତାପରେ ନେଇଗଲି ଗୋଟେ କପ୍ ଲେମ୍ବୁ ପାଣି ଆଉ ଭୂମିର ଛତୁଆ ଗୋଳେଇ ଦେଲି। ଭୂମିକୁ ଖୁଏଇ ପିଇ ପଠେଇ ସାରିଲା ପରେ ଖେଳିବାକୁ, ତାପରେ ଯାଇ ଯାହା କାମ। ଏପଟେ ଭୂମି ଖାଇ ପିଇ ରେଡ଼ି ହେଇ ବୋଉଙ୍କ ସହିତ ଯାଉଛି ବୁଲିବାକୁ। ବୋଉ ତାଙ୍କର ଜୁତା ଲଗେଇ ଦେଉଛନ୍ତି। ତାପରେ ଭୂମି ଚାଲିଲା ବୋଉଙ୍କ ସହ ଗେଲ ହେଇ ବୁଲିବାକୁ। ବୋଉଙ୍କ ସହିତ ପଳେଇ ଗଲା। ତାପରେ ମୋତେ ବାଇ ବାଇ କରିଦେଲା। କାହିଁକି ନା ତଳକୁ ଗଲେ ଯେ ବାଲି ଧୂଳି ଘାଣ୍ଟିବ। କି ଖୁସି। ତାପରେ ଭୂମି ବୋଉଙ୍କ ସହ ଚାଲିଗଲା ବୁଲିବାକୁ। ଭୋକରେ ମୋର ପେଟରେ ମୂଷା ଦୌଡ଼ୁଥିଲା। ଏପଟେ ଭୂମି ପୁଣି ଥରେ ମୋତେ ଚାହିଁ ବାଇ ବାଇ କରୁଥିଲା। ତଳକୁ ଯାଇ ଦେଖେ ତ ପୁଣି ଥରେ ସେ ମୋତେ ଚାହିଁକି ହସୁଛି ଆଉ ବାଇ ବାଇ କରୁଛି। ଏପଟେ ତଳକୁ ଚାହିଁଲା ବେଳକୁ ଭୂମି ମୋତେ ବାଇ ବାଇ କରୁଛି ଆଉ ହସୁଛି। ଜଳଖିଆରେ ସ୍ୱାମୀ କହିଲେ ମୁଢ଼ି ଖାଇବେ। କାହିଁକି ନା ଆମ ବାଲେଶ୍ୱର ଲୋକ ମୁଢ଼ି ଖାଇବାରେ ଖୁବ୍ ପ୍ରଖର। ତାଙ୍କୁ ମୁଢ଼ି ଦେଇ ଦେଇ ମୁଁ ବାସି ରୁଟି ସହ ଅଣ୍ଡା ଆମଲେଟ୍ ଖାଇବି ବୋଲି ମନସ୍ଥ କଲି। ଅଣ୍ଡାକୁ ଢାଇକି ଫଟେଇ ସେଥିରେ ଲଙ୍କା, ପିଆଜ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଦେଇ ଗୋଳେଇ ଦେଲି। ଏଇ ଦେଖ, ଅଣ୍ଡାକୁ ମୁଁ ଯେତେ ଜୋରରେ ଘାଣ୍ଟୁଛି ସେତେ ଜୋରରେ ମୂଷାମାନେ ଦୌଡ଼ୁଛନ୍ତି। ଘର ଭିତରେ ନୁହଁ, ମୋ ପେଟ ଭିତରେ। ରୁଟିଟିକୁ କାଢ଼ିଲି, ଏପଟ ସେପଟ କରି ଉଲଟେଇ ଦେଲି। ତାପରେ ଦେଖନ୍ତୁ ଆଉ କେତେବେଳେ ହଉଛି। ଏତେବେଳର ଅପେକ୍ଷାର ଅନ୍ତ ଘଟିଲା। ଅଣ୍ଡା ଆଉ ବାସି ରୁଟି ସହିତ ଜଳଖିଆ ପ୍ରସ୍ତୁତ ହେଇଗଲା। ରେ ସସ୍ ପକେଇ ଦେଲି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ପଛେ ଭୋକରେ ଜଳିଯାଉ, କିନ୍ତୁ ସଜେଇ ନ ଖାଇଲେ ହବନି। ତାପରେ ମୁଁ ଚାଲିଲି ପେଟର ଜ୍ୱାଳାକୁ କମ୍ କରିବା ପାଇଁ। ମୂଷାମାନଙ୍କ ଦୌଡ଼ା ପାଇଁ ପାଟିରେ ଅଣ୍ଡା ରୁଟିକୁ ଛାଡ଼ିଲି। ଲାଇକ୍, ସେୟାର, ସବସ୍କ୍ରାଇବ୍